ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଅଛି। ମୁଁ ବି ଏଠି ଭଲରେ ଅଛି। ଆଉ ଗରମ ତ ପ୍ରବଳ କୁହନ୍ତିନି, ଆଉ ଏଇ ଗରମ ଭିତରେ ମାନେ ରୋଷେଇବାସ କରିବାକୁ ଇଚ୍ଛା ନଥିଲେ ବି କରିବାକୁ ପଡ଼ୁଛି, ଯେହେତୁ ଖାଇବୁ ପିଇବୁ। ଆଉ ବାପ ଘରେ ଆଜି ହେଉଛି ଲାଷ୍ଟ ରାତି, କାଲି ସକାଳ ପାଇବ। ଉପରବେଳା ଚାଲିଲି ମୋ ଶାଶୁ ଘରକୁ, ତ ଆଈ ସେପଟେ ବସିଛି, ବୋଉ ଭାଇ ସମସ୍ତେ ଦୋକାନରେ, ସାହୁ ବାବୁ ଏବେ ଆସିବେ। ଆଉ ତ ଆଜି କ'ଣ ହେଇଛି, ଆଈ ସେପଟେ ବସି ଟିଭି ଦେଉଛି, ତ ଆଜି କ'ଣ ହେଇଛି, ଚକୁଳିକୁ ଚିକେନ୍ ହେବ ଘରେ। ଆଜି ଚକୁଳି ଚିକେନ୍ ମାଡ଼, ଆଉ ସମସ୍ତେ ଖାଇବୁ ପିଇବୁ। ମୁଁ କିନ୍ତୁ ଭାତ ଖାଇବି, ଆଉ ସବୁ ପ୍ରିପାରେସନ୍ କରି ରଖିଲିଣି। ଅବିକା ଚିକେନ୍ କଷା ପାଇଁ ପିଆଜ ମାନେ ଅବିକା ମାନେ ଫ୍ରାଏ ହେବ, ଆଉ ସାହୁ ବାବୁ ଏବେ ନେଇକି ଆସୁଛନ୍ତି ଚିକେନ୍। ତ ଚାଲନ୍ତୁ ଦେଖିବି କେମିତି କ'ଣ କରିଛି ସବୁ। ତ ଏଠି ଦେଖନ୍ତୁ, ଚିକେନ୍ ବସେଇ ବୋଲି ସୋରିଷ ତେଲରେ କ'ଣ କରିଛି, ସବୁ ଖଡ଼ା ମସଲା ମାନେ ଯେଉଁ ଗୋଟା ମସଲା ପକେଇଛି, ଆଉ ଚିନି ଟିକେ ପକେଇଛି ଲାଲ କଲର୍ ଆସିବ ବୋଲି। କାଶ୍ମୀର ଲଙ୍କା ଗୁଣ୍ଡ ଅଛି, କିନ୍ତୁ ଚିନି ଟିକେ ପକେଇଛି, କଲର୍ ତ ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ତା ସହିତ ଏଠି ସବୁ କଟାକଟି କରିକି ରଖିଦେଇଛି। ଏଇଟା ଚକୁଳି ହେବ, ଚକୁଳି ପାଇଁ ଗୋଳଣୀ ବି ରେଡ଼ି, ଆଉ ପିଆଜ ତ କାଟିକି ରଖିଛି, ଅଦା ରସୁଣ ପେଷ୍ଟ ହେବ ଏଠି ରଖିଛି। ଆମର ଏପଟେ ଚିନିରୁ ଦେଖନ୍ତୁ କଲର୍ ବାହାରିଲାଣି, ଏମିତି କରିକି ପିଆଜକୁ ଚିନି ପକେଇକି ଭାଜିଦେବେ। ତାପରେ କ'ଣ କରିବେ, ପିଆଜ ଅଳ୍ପ ଟିକେ ଫ୍ରାଏ ହେଲା ପରେ ତା ଉପରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ପକେଇଦେବେ, ଲୁଣ ପକେଇଦେବେ। ଦେଖିବେ ତରକାରୀ କଲର୍ ପୁରା ମସ୍ତ ଆସିବ। ଚାଲି ସାହୁ ବାବୁ ଆସିଲା ଯାଏ ଅପେକ୍ଷା, ଆମର ଗୋଡ଼ଣୀ ବି ରେଡ଼ି, ଆଉ ଏଇଟା ତ ରେଡ଼ି ଆପଣମାନଙ୍କୁ କହୁଥିଲି, ଅଦା ରସୁଣ କାଟିକି ରଖିଛି, ଟେଷ୍ଟ ହେଇନି। ଆଉ ତ ସନ୍ଧ୍ୟାବେଳେ ରୋଲ୍ ଆସିଥିଲା ଯେ, ସମସ୍ତେ ଖାଇକି ଆଉ ଟିକେ ଥୁଆ ହେଇଛି। ଆଉ ଆସନ୍ତୁ, ଆସିଲେ ପୁଣି ଚିକେନ୍ ହେବ, ଆଉ ଗରମା ଗରମ ଚକୁଳି ଗଲେ ସମସ୍ତେ ଖାଇବେ। ଆଉ ଆଜି ତ ହେଉଛି ଶେଷ ବ୍ଲଗ୍ ବାପା ଘରେ, ମାନେ ଆଜି ହେଉଛି ଶେଷ ବ୍ଲଗ୍, ଆଉ କାଲି ପୁଣି ସିଧା ଦେଖା ହେବା ଶାଶୁ ଘରେ। ଆଉ ଦେଖାଯାଉ ବ୍ଲଗ୍ଟା କେତେ ବାଟ କଣ୍ଟିନ୍ୟୁ ରହୁଛି, ଯଦି ଅଧିକ ଲଙ୍ଗ୍ ହେଇଯିବ ତାହେଲେ କାଲି ଗଲାବେଳକୁ ଆଉ ଗୋଟେ ଭିଡ଼ିଓ ହେବ, ନଚେତ ଆଜିର ବ୍ଲଗ୍ ଏଇଠି ଏଣ୍ଡ୍ କରିଦେବା, ମାନେ ସିଧା ଡାଇରେକ୍ଟ ବାପ ଘରେ। ଏମିତି ଘଟଣା, ବାହାରେ ସମସ୍ତେ ଆଜି ଥଣ୍ଡା ଟିକିଏ ଲାଗୁଛି, ଗରମ ତ ପ୍ରବଳ ଦେଖିପାରୁଥିବେ ଝାଳ କେମିତି, କିନ୍ତୁ ବାହାରେ ଟିକିଏ ଥଣ୍ଡା ପବନ ବାଡ଼ଉଛି ଯେ ବାହାରେ ସମସ୍ତେ ବସିଛନ୍ତି, ଟିକିଏ ଭଲ ଲାଗୁଛି। ଯେଉଁ ଗୁଳୁଗୁଳିଟା ହେଉଥିଲା ସେଟା ଟିକିଏ କମିଯାଇଛି, ଆଉ କିନ୍ତୁ ଖରା ଯେମିତି ହେବା କଥା ତ ହେଉଛି। ଆଉ ତ ଚାଲି ରୋଷେଇବାସ ସାରିଦେଇ ସାହୁ ବାବୁ ଆସନ୍ତୁ, ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଆମ ସାହୁ ବାବୁ ଆସିଗଲେଣି, ଆଉ ଅଧରାତିଆ ସଦାବେଳେ କରୁଛନ୍ତି, ଦେଖିବୁ ଏଇନୁ। ମୁଁ ଖାଲି ପିଆଜଟା ପକେଇ ଦେଇଥିଲି, ସେ ଆସିଲା ପରେ ଏଠି ସବୁ ମସଲା ମସଲି ପକଉଛନ୍ତି, ଲୁଣଟା ପକେଇ ଦେଇଥିଲି ମୁଁ ଖାଲି। ମତେ କହିଲେ ତୁ କିଛି କରିବୁନି, ମୁଁ ଗଲେ ସବୁ ଇଏ କରିବି। ଆଉ ଆଉ ଚିକେନ୍ ଆଣିଛନ୍ତି ଏପଟେ, 1200 ଚିକେନ୍ ମିଳିଲାନି ଯେ, ଗାଁଟା ସାରା ବୁଲି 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 ଗୋଟେ ଜାଗାରୁ ଆଣିଛନ୍ତି। ଆଉ ହଁ କଲର୍ ହେଉଛି, ଭଲ ପିସ୍ ବାକି ଦେଇଛି ନା, ଭଲ ଚର୍ବି ଅଛି ଚିକେନ୍ଟାରେ, ଚର୍ବି ଥିଲେ ତ ବଢ଼ିଆ। ଆଉ ମଲା ପାଣି ଛାଡ଼ୁ, ନାଇଁ ତ ଉପରେ କ'ଣ ତେଲ ପକେଇବି ନା। ହଁ ସାହୁ ବାବୁ ପଳେଇ ଆସିଲେ, ମୁଁ ଏବେ ଟିକେ ରିଲାକ୍ସ ଆଉ ବସିବି, ଆଉ ଖାଲି ପିଠା ହବ ଆଉ, ବନ୍ଦ କରିଦିଅ। ଚିକେନ୍ ଭଳ ପୁରା ରେଡ଼ି, ଆଉ ଗରମ ମସଲାଟା ପକେଇଦେଲେ ବଢ଼ିଆ ବାସ୍ନା ହେଲା। ଆମର ଚକୁଳି
ଚକୁଳି ଟେଷ୍ଟ କର, ଟେଷ୍ଟ କର, ଦେଖ ସାହୁ ବାବୁଙ୍କ ହାତ ତିଆରି ଚିକେନ ଝୋଳ ବାସ୍ନାରେ ମହକୁଛି ଘର, କଣ ହେଲା? ଦେ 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 ଦେ, ଏଠି ତ ଚିକେନ ଖିଆ ଆମର ରସିଲାଣି, ଆଉ ଚିକେନ ଖାଇବାକୁ ମୁଁ ଦେବି ତାକୁ, କାଲି ଖାଇଦେ, ଆଗ ଖାଇଦେ। ଏବେ ରୋଷେଇ ସରିଲା, ସରିଲା ପରେ ସମସ୍ତେ ଆମେ ଖାଇ ବସିଛୁ, ମାନେ ଆଈ, ମୁଁ, ମୋ ବୋଉ, ଆଉ ସମସ୍ତେ ଖାଇ ପିଇକି ଯେ ଯୁଆଡ଼େ ଗଲେଣି। ଆଉ ସାହୁ ବାବୁ ଘରକୁ ନେଇକି ପଳେଇଲେ, ସେ କହିଲେ ମୁଁ ଘରେ ଖାଇବି, ଆଉ ଦେହ ଟିକେ ଭଲ ନଥିଲା, କହିଲେ ନାଇଁ ମୋତେ ଇଚ୍ଛା ହେଉନି ଏବେ ଖାଇବାକୁ, ଲେଟ୍ରେ ଖାଇବି, ମୋତେ ଟିକେ ଦେଇଦିଅ ଆଉ କ'ଣ। ତ ତାଙ୍କୁ ଦେଇଦେଇଥିଲେ, ସେ ନେଇକି ଗଲେ ଘରକୁ, ଆଉ ତାପରେ ଆମେ ଏଠି ମୋ ବୋଉ, ମୁଁ, ଆଈ ସମସ୍ତେ ଖାଇ ବସିଛୁ। ଆଉ ସମସ୍ତେ ଖାଇ ପିଇକି, ତାପରେ ଗରମ ତ ଯେଉଁଭଳି ଭାବରେ ହେଉଛି, ଖାଇଦେଇକି ଯାଇକି ଏସି ଲଗେଇକି ଶୋଇବା କଥା। ତ ସମସ୍ତେ ଜିଜୁ ଆଡ଼େ ଗଲେଣି, ଏଠି ମୋ ପୁଅ ବସିଛି, କାହିଁକିନା ମୁଁ ଖାଇ ବସିଛି, ମୁଁ ଖାଇସାରିଲା ପରେ ସେ ଯିବ, ଆଉ ଆଈ, ମୁଁ, ପୁଅ, ଏମିତି ସମସ୍ତେ ସାଥି ହେଇକି ଯିବୁ ଛାତ ଉପରକୁ। ଆଉ ସେମାନେ ତ ପିଠା କରିଥିଲେ ଖାଇଲେ, ଆଉ ଆମେ ସବୁ ଭାତ ମାଂସ ଏମିତି ସବୁ ଖାଇ ନେଉଛୁ। ଆଉ ସମୟ ଅବିକା ଦିନ 12 ବାଜିବ, ତ କାଲି ରାତିର ବ୍ଲଗ୍ ସେଇଠି ଏଣ୍ଡ ହେଇଥିଲା। ଅବିକା ଖିଆପିଆ ଚାଲିଛି, ୟାପରେ ବାହାରିକି ଚାଲିଲି ମୁଁ ଶାଶୁଘର। ପଖାଳ ଯୋଡ଼ି ଖାଇଦେଉଛି, ବହୁତ ଜୋରେ ଗରମ ଲାଗୁଛି, କିଛି ଇଚ୍ଛା ହେଉନି ଖାଇବାକୁ, ସକାଳୁ ବି ଖିଆ ହେଇନଥିଲା, ପଖାଳ ଯୋଡ଼ି ଖାଇଦେଉଛି। ପିଲାମାନେ ଏଠି ଖାଇଥିଲେ, ଖାଇକି ଯାହା ଯେମିତି ଛାଡ଼ିକି ଗଲେ, ଜହ୍ନି ଏମିତି ଫାଳ କରିକି ଲୁଣ ହଳଦୀ ଦେଇକି ଭଜା ହେଇଛି, ପୋଟଳ ଆଳୁ ଭଜା, ତା ସହିତ ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍, ଆଉ ଚକଟା ଚକଟି ପଖାଳ ପାଣିକୁ ଚକଟା ଚକଟି ତ ଭଲ। ଆଉ ବୋଲି ପଖାଳ ଯୋଡ଼େ ଖାଇଦେବା, ପଖାଳ ଯୋଡ଼େ ଖାଇକି ଆତ୍ମାଶାନ୍ତି କରିକି ଚାଲିବି। ଆଉ ସେଠି ଗଲେ ଆଉ ଖିଆପିଆ ନାହିଁ, ଯାଇକି ରାତିରୁ ଯାହା। ଆଉ ଖାଇସାରିବା ପରେ ଟିକେ ରେଷ୍ଟ ନେଲି, ରେଷ୍ଟ ନେଇକି ଏବେ ଚାଲିଲି ଘରକୁ। ଆଉ ଦେଖନ୍ତୁ କେମିତି କଳାହାଣ୍ଡିଆ ମେଘ ଆମର ଏପଟେ ଘୋଟେଇକି ଆସିଛି, ଆଉ ବର୍ଷା ତ ପ୍ରବଳ ହେଇଥିଲା, ଆଉ ମେଘ ଏମିତି ଜୋରରେ ଯେ ମୁଁ ଆକାଶଟା ବହୁତ ବଢ଼ିଆ ଦିଶିଥିଲା। ମୁଁ କହିଲି ନାଇଁ ଟିକେ ଭିଡ଼ିଓ କରିଦେବା, ଆଉ ତ ତା ସହିତ ଆଜି ଚାଲନ୍ତୁ ମୋ ସହିତ କିଏ ଯାଉଛି ଦେଖନ୍ତୁ। ଆଉ ମୋ ଆଈ ମୋ ପୂର୍ବ ବ୍ଲଗ୍ରେ କହୁଥିଲି ନା, ସେ ଯିବ ବୋଲି କହୁଥିଲା, କହିଲା ରହିବିନି, ମୁଁ ଖାଲି ଯିବି, ତତେ ଛାଡ଼ି ଦେଇକି ବୁଲିକି ଆସିବି। ତ ସେ ମୋ ସାଥିରେ ଆଜି ଆସିଛି, ଆଈ ଆସିଲା ମାନେ ମୋତେ ଛାଡ଼ିବାକୁ, ଆଉ ତା ସହିତ ପୁଅମାନେ ବସିଛନ୍ତି, ଆଉ ଆମେ ସବୁ ଅଟୋ ଭିତରେ ବସିଛୁ, ଅଟୋ ଏଠି ଟିକେ ରହିଥିଲା ତ। ଆଉ ଦେଖନ୍ତୁ ପୁଅର କି ସ୍ମାଇଲ୍, ସାନ ପୁଅର ଜମା ଇଚ୍ଛା ନଥିଲା ଘରକୁ ଆସିବାକୁ, କିନ୍ତୁ ବାଧ୍ୟ ତ 8 ହେଇଗଲା ଆଜିକି। ଆଉ ତାପରେ ଫେରିଲୁ, ଆଉ ଆସିକି ପହଞ୍ଚିକି ତାପରେ ମେଘ ପବନ ପ୍ରବଳ, ଆଉ ଆଈ ଆସିଲା ସାଙ୍ଗେ ସାଙ୍ଗେ ପଳେଇଲା, କିଛି ବି ସେ ବସିନି କି ଖାଇନି କି କିଛି ନାହିଁ, ମେଘ ପବନ ଏତେ ଜୋରରେ ଯେ, ଆଉ ସେ ପଳେଇଲା। ଆଉ ତାପରେ ରାତିରେ ଦେଖନ୍ତୁ ରୁଟି ହେଉଛି, ଆଉ ତା ସହିତ ବୋଉ ଦେଇଥିଲା ଯେଉଁ ପନିପରିବା, ସେଥିରୁ କିଛି କାଙ୍କଣ ଆଉ ଆଳୁ ମିଶେଇକି ଭାଜି ଦେଉଛି। ଆଉ ସାହୁ ବାବୁ ଏଠି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଜିନିଷ ଆଣିଥିଲେ, ଆପଣମାନେ ଜାଣିଛନ୍ତି, ତ ଏଇଟା ହେଉଛି ଛେଳି ପୁଟା, ଚାଷୀ ବୋଲି ସେଇ ଖୁସିରେ ଆଣିଥିଲେ। ଆଉ ଖୁସିରେ ବୋଲି କ'ଣ ମୁଁ ନଥିଲି, ଏଇଟା ତ ଯେହେତୁ ମୁଁ ମଝିରେ ମଝିରେ ଖାଉଛି, ସ୍ପାଇନାଲ୍ ଅପରେସନ୍ ପରେ ଯେତେବେଳେ ମିଳୁଛି, ଆଉ ଶ୍ୱଶୁର ନେଇ ଆସୁଛନ୍ତି, ଆଉ ସେ ତାଙ୍କର ବନେଇକି ଦେଉଛନ୍ତି। ଏଇଟା ମୋତେ ନା ବନେଇ ଆସିଛି ନା କେମିତି କ'ଣ ଇଏ କରନ୍ତି, ଆଉ ଧୁଆଧୁଇ କରିଦେଇକି ଦିଏ, କିନ୍ତୁ ସେ ତାଙ୍କର ଭଜାଭଜି କରିକି ମୋତେ ମାନେ ପୁରା ଡ୍ରାଏ କରିକି ଦିଅନ୍ତି ଖାଇବାକୁ, ଆଉ ତ କରିଦେଉଛନ୍ତି, ଖାଇଦେବୁ ଟିକେ।
ଆଉ ତା ସହିତ ଭଜା ହେଇଗଲାଣି, ରୁଟି ବି ଏପଟେ ବୋଉ ବସିକି ବେଲୁଥିଲେ ଆଉ ମୁଁ ତ ବସିକି ବେଲି ପାରୁନି, ଆଉ ରୁଟି ବେଟିଲା ବେଳକୁ ବି ଟ୍ରବୁଲ୍ ହେଉଛି, ଆଉ ସେ ତାଙ୍କର ରୁଟି ବେଲାବେଲି କରିଦେଉଛନ୍ତି। ଏଠି ପୁଅ ବସିଛି, ସାନ ପୁଅ ସେପଟେ ଖେଳୁଛି, ଆଉ ଆମେ ଦୁଇ ଜଣ ଯାକ ଏମିତି ତାଙ୍କର ଆମର ମାନେ ସବୁ ଚାଲିଛି ଆଉ କ'ଣ ରୋଷେଇବାସ ଆଉ। ତ ୟା ଭିତରେ ସବୁ ସରିଲା ପରେ ପିଲାମାନେ ତ ସେଇଟା ଖାଇବେନି, ଆଉ କଲିଜା କରାଟ ବି ଆଣିଲେ, ଆଉ ଏତେ ବିରକ୍ତିଆ ଲାଗୁଥିଲା, ଆସୁ ଆସୁକା ବି କାମ ଲାଗି ଲଗାଇ ଦେଉଛନ୍ତି। ଆଉ ଦେଖନ୍ତୁ କଲିଜା କରାଟ ତାକୁ କ'ଣ କରିଛି, ଅଳ୍ପ ତେଲରେ ଆଉ ଟିକିଏ ହାଲକା ଲୁଣ ହଳଦୀ ପକାଇକି ଭାଜି ଦେଇଥିଲି, ଆଉ ଏବେ କ'ଣ କଲି ସେଗୁଡ଼ା ପୁଅକୁ ଦେଇଦେଲି ଦୁଇଖଣ୍ଡ, ତା ଉପରେ ଟିକିଏ ଗରମ ମସଲା ଚିକେନ୍ ମସଲା ଏମିତି ପକାଇଦେଲି। ମୁଁ କହିଲି ଖାଇଦିଅ, ଆଉ ସାନ ପୁଅଟେ ବସିଛି, ଆଉ ଅଣ୍ଡା ଆମ୍ଲେଟ୍ କରିଦେଇଥିଲି, ପିଲାମାନେ ତ ଏରା ଖାଇବେନି, ଆଉ ଛେଳି ପୁଟା ଯେଉଁ ସେଇଟା ତ ସ୍ପେଶିଆଲ ମୋ ପାଇଁ ଆସିଛି, ଆଉ ଭଜା ଏଠି ହେଇଯାଇଥିଲା, ପୁଟା ଆଉ ରୁଟି ଏମିତି କରିକି ରାତିର ଆଜି ଆମର ଖାଇବାରେ। ଆଉ ଆମ୍ବ ଅଛି, ବୋଉ କରିଥିଲେ ଆଳୁ ଭର୍ତ୍ତା, ଶାଗ ଭଜା ସେରା ସବୁ ଥିଲା, ଆଉ ଦେଖନ୍ତୁ ଚିକେନ୍ କଲିଜା କରାଟ ଯେଉଁ ଆଣିଥିଲେ, ଆଉ ଏଇଟା ଏମିତି ହାଲକାରେ ଭାଜି ଦେଇକି ରଖିଦେଇଛି, ଏଇଟା କାଲିକି ରନ୍ଧା ହେବ, ସେ ତାଙ୍କର ରାନ୍ଧିକି ଖାଇବେ। ଆଉ ପୁଅ ତ ଖାଉନି ମାନେ ଏରା, ଆଉ କ'ଣ କରିବା, ସେଥିପାଇଁ ମୁଁ ଏଥିରୁ ଦୁଇ ପିସ୍ ଏମିତି ଭଜାରୁ ଟିକିଏ ଦେଇଦେଇଥିଲି, ସେ ଭାତ ଲଗାଇ ଖାଇଥିଲା, ତା ସହିତ ଅଣ୍ଡା ଆମ୍ଲେଟ୍ କରିଦେଇଛି। ଆଉ ଦେଖନ୍ତୁ ଆଉ ପୁଟା ଏତିକି ହେଲା, ଆଉ ଏଇତକ ରଖିଛନ୍ତି, ଆମେ ଚାଲୁ ରୁଟିରେ ଖାଇବୁ, ଆଉ ସିଏ ବି ଏତେକର ଖାଆନ୍ତିନି, ଆଉ ଯଦି ମନ ମାନିଲେ ଖାଆନ୍ତି ନହେଲେ ନାହିଁ। ଆଉ ଭଜା ତ ହେଇଛି, ଆଉ ଭଜା ରୁଟି ଏଥିରୁ ଟିକିଏ ମିଶାଇକି ଖାଇଦେବେ, ବାସ୍ ଆମର ହେଇଗଲା ଆଜି ରାତିର ଖାଇବା। ଦେଖନ୍ତୁ ବୋଉ କରିଥିଲେ ସକାଳେ ଯେଉଁ ଆଳୁ ଭର୍ତ୍ତା ଆଉ ଶାଗ ଭଜା, ଆଉ ମୋ ପୁଅ ନା ବୋଉଙ୍କର ଆଳୁ ଭର୍ତ୍ତା ପସନ୍ଦ କରେ, ତ ତାକୁ ଟିକିଏ ମୁଁ ନେଇକି ଏଥିରୁ ଦେଲି ବି ଖାଇଲା, ଆଉ ମନ ଖୁସି ତା'ର ବି। ଆଉ ମାନେ ଅଣ୍ଡା ଭଜା ହେଇଯାଇଛି, ମାଂସ ଟିକିଏ ଏଥିରୁ ମିଶାଇକି ଦୁଇ ପୁଅ ଯାକୁ ଖୁଆଇଦେଲି। ସାହୁ ବାବୁ ଯାଇଛନ୍ତି ମାର୍କେଟ ଉପରକୁ, ବଜାର ଉପରକୁ, ସେ ଆସିଲା ପରେ ଆମେ ଦୁଇ ଜଣ ଯାକ ଖାଇବୁ। ବାପା ସେପଟେ ଖାଇ ବସିଛନ୍ତି, ବୋଉ ବାପା ସେପଟେ, ପିଲାମାନେ ଏପଟେ, ଆଉ ସାହୁ ବାବୁ ଆସିଲା ପରେ ଆମେ ରାତିରେ ଖାଇବୁ। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି, ଯଦି ଭଲ ଲାଗିଛି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖାହେବା ଆଉ ଗୋଟେ ବ୍ଲଗ୍।